ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଟ୍ରାକରୁ ଖସିଛି ଟ୍ରେନ୍। ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ବିଶାଖାପାଟଣା ଭବାନୀପାଟଣା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରର ବିଜୟନଗରମ ଜିଲ୍ଲା କୋଟବାଲସା ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ଟ୍ରାକ୍ ବଦଳାଇବା ସମୟରେ ଲାଇନରୁ ଖସି ଯାଇଥିଲା ଟ୍ରେନ୍। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଲୋକୋ ପାଇଲଟ ସତର୍କତା ଯୋଗୁଁ ଏକ ବଡ଼ ଅଘଟଣ ବର୍ତ୍ତି ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ଖରାପ ଖବର ନାହିଁ। ଏହା ବି ତେବେ ଯାହା ପ୍ରାଥମିକ ସୂଚନା ମିଳୁଛି, ଲୋକୋ ପାଇଲଟ ସାମାନ୍ୟ ଆହତ ହୋଇଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପାସେଞ୍ଜର ଟ୍ରେନ୍ ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବା ସୂଚନା। ଘଟଣାସ୍ଥଳରେ ରେଳ ବିଭାଗ ଉଦ୍ଧାରକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରେନ୍ଟି ଟ୍ରାକ୍ ତଳକୁ କେମିତି ଖସିଲା, ସିଗ୍ନାଲ ଭୁଲ ଥିଲା କି ନା ଅନ୍ୟ କୌଣସି କାରଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ପହଞ୍ଚିଛି।